ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ପୁଣି ଏକ ବଡ଼ ଅପଡେଟ୍। ତେବେ ଏହି ଦିନ ମିଳିବ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ତେବେ ବ୍ୟାଙ୍କକୁ ଯାଇ ତୁରନ୍ତ ଚେକ୍ କରନ୍ତୁ ଏପରି, ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ଏକ ଧରିତ୍ରୀ ଆର୍ଟିକଲରେ ଏକ ଅପଡେଟ୍ ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଫେବୃଆରୀ 8ରେ ସୁଭଦ୍ରା ଟଙ୍କା ମିଳିବ। ତେବେ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମେ ଯାଜପୁରରୁ ଆରମ୍ଭ ହେବ। ତେବେ ଚଳିତ ମାସ 3 ଓ 4 ତାରିଖରେ ଆପଣଙ୍କ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। ତେବେ ଏଥିସହିତ ଯେଉଁ ହିତାଧିକାରୀମାନଙ୍କର ଛୋଟ ମୋଟ ସମସ୍ୟା ରହିଅଛି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ସମାଧାନ କରନ୍ତୁ। ତେବେ ଚତୁର୍ଥ ପର୍ଯ୍ୟାୟର ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଅଛନ୍ତି। ତେବେ ଫେବୃଆରୀରେ ଯଦି କେହି ବଞ୍ଚିତ ହୁଅନ୍ତି, ତେବେ ଯାଞ୍ଚ କରିବା ପାଇଁ ମାସେ ସମୟ ଧାର୍ଯ୍ୟ କରାଯାଇଛି। ତେବେ ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦଖଲ କଲେ ଉକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଥିଲେ। ତେବେ ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି କହିଛନ୍ତି। ତେବେ ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଅଛି। ତେବେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାସାରିଲାଣି। ତେବେ ଏଥିରୁ କେହି ବାଦ୍ ବି ପଡ଼ିବେ ନାହିଁ, ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 17 ତାରିଖରେ, ଅକ୍ଟୋବର 9 ଏବଂ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇସାରିଛି।